नमस्कार अर्गस अपडेट को स्वागत करुछि महतरे प्रथम हेडलाइंस पुणेर सेरम इंस्टीट्यूट एसोसिएटेड का कड़ा सुरक्षा मथरे विमान व ट्रक जोगे 48 स्थान रे पहुंचाइबा को योजना सहलरु आरंभ हेबो टीकाकरण बहुचर्चित नयागढ़ जोधपुर नाबालिका दुष्कर्म व हत्या मामला आज हाईकोर्ट में चार्जशीट दाखल करिबो एसआईटी पूर्व सुनानी रे स्टेटस रिपोर्ट दाखल करने को निर्देश आउ दुई आवेदन उपरे शुणा महांगा डबल मर्डर मामला कुलमणि पुओ रमाकांत को हत्या धमकपूर्ण चिठी थाना अभियोग कले रमाकांत सेपटे विकास जेना हत्याकांड अभियुक्त को गिरफ नहीं गृह विभाग चिठी को चापी पुलिस राज्य में कहा स्वार्थ में पीएम किसान अर्थ आज भी अर्थ पाइव वंचित हजार हजार चाषी तदंत आल में ओडिशार चाषी तालिका लुचाऊ राज्य सरकार लिस्ट थाई त्रुटिपूर्ण रिपोर्ट जो सहायतार वंचित दस राज्य में कह विस्तार कले बर्ड फ्लू अनेक राज्य में हाई अलर्ट जारी सबु राज्यर मुख्य शासन सचिव को परिस्थिति अनुध्यान केन्द्र निर्देश पक्षीपालन व्यवसाय प्रभावित जमी जालियातिर हब पलटि ब्रह्मराजपुर जनकर जमी को अंजण को बिक्री सरकारी जमी को भी छाड़ ना सरकारी बाबू अभियोग मस मस पर भी कार्यानुषान सुन नवंक नवाब ठाणी नवीन सरकार रे कुबेर मंत्री संपत्ति तालिका को चर्चा दुई वर्ष रे 80 गाड़ी कि मंत्री नवदास बैंक जमा संपर्कित तथ्य को नहीं बद गणमाम प्रश्न कहे नो कमेंट्स एवं खोर्धा पाइक वीर को मिल तो सामान पाइक स्मारक निर्माण में अहेतुक विलंब जमी अधिग्रहण से समस्या प्रस्तावित 11 एकर रु मात्र 6 एकर जमी अधिग्रहण में सक्षम हो जिला प्रशासन संपूर्ण खबर को देशर 48 स्थान को कोरोना टीकार परिवहन आरंभ होई पुणेर सेरम इंस्टीट्यूट्रु कोभासिल्ड टीकार जोगाण आरंभ करा प्रथम दफार आसला 1,10,00,000 डोज जनवरी 16 देशव्यापी आरंभ हेबो कोरोना टीकाकरण एने अधिक आलोचना आम सहित जोड़ रही भुवनेश्वर प्रतिनिधि दिव्यज्योति महांति दिव्य आसुचे टीका एवं एथिने प्रस्तुति किभली रही जानिया को चाहिबु जेहेतु प्रथम पर्यायर अर्थात प्रथम दफारे टीका आसी सारी डोज आसी सारी तो प्रस्तुति किभली रही देखु माधव निश्चित भाव जो मुहूर्त को समग्र विश्ववासी अपेक्षा करते से बहु प्रतीक्षित मुहूर्त आज पहुंची आम कहीपर महामारी और महाविभीषिकार संजीवनी आसी पहुंची पुणे पहुंचा पर विभिन्न स्थान को भुवनेश्वर चेन्नई कोलकाता गुवाहाटी विजयवाड़ा अहमदाबाद पटना लखनऊ यह विभिन्न स्थान को वर्तमान टीका पठा आज जहाँ स्वास्थ्य विभाग की सूचना अच्छी दिन ठीक 4:20 मिनिट अर्थात अपराह 4:20 मिनिट भुवनेश्वर विमानबंदर में कोरोना टीका आसी पहुंचब जहां सूचना रही ओडिशा को प्राथमिक पर्यायर अर्थात प्रथम पर्यायर 40,800 डोज आसुची प्रथम पर्यायर जानते जो मैंने स्वास्थ्य कर्मी रही दिज्व आप जानते ओडिशा 160 स्थान चिन्हट कर टीकाकरण अर्थात जो दिन लंचिंग रही कहीपर जानुरी 16 तारीख दिन लंचिंग रही से दिन ओडिशा 160 जगार टीकाकरण प्रमुख दुईट स्थान डीएचएच सुंदरगढ़ हॉस्पिटल एवं भुवनेश्वर कैपिटल हॉस्पिटल ए दुईटी स्थान उपरे केंद्र सरकार को नजर रहिबो एठारे जो कोविड वारियर माने जो माने टीका नेबे सेमानक सह सीधा सख प्रधानमंत्री कथा हेबे सेमानक अनुभूति जानिबे किभली सेमाने टीकाकरण नियाकला किभली बसथिला एवं सेमानक किछि पार्श्व प्रतिक्रिया हेला कि नै से सब विषय रे केंद्र सरकार प्रधानमंत्री पूरा नजर रखिबे आ गोटे कथा आपण जानछन प्रस्तुति को मते जोरदार कराइछि विभिन्न स्थान जो तालीम प्राप्त स्वास्थ्यकर्मी मैंने रही तालीम शेष होने किभली टीका देते से दुई की तीनो पर्यायर ड्राइ रन सरी केन्द्र सरकार दुई तीन पर्यायर ड्राइ रन सर गत काली मुख्यमंत्री मान सहित प्रधानमंत्री आलोचना करते हूँ विश्वर सबुठ बड़ टीकाकरण व्यवस्था अर्थात भारत बर्ष गोटे बड़ टीकाकरण व्यवस्था तो से दृष्टिकोण कि सफल कर प्रधानमंत्री सब मुख्यमंत्री मान सह आलोचना करते विचार विमर्श करते पाखापाखि 1.5 घंटा धरी बैठक चलता आप जानते जो थे प्रधानमंत्री कहते
ପ୍ରାଥମିକ ପର୍ଯ୍ୟାୟରେ ଭାରତବର୍ଷରେ 3 କୋଟି ଲୋକଙ୍କୁ ଟିକା ଦିଆଯିବ ଏବଂ ଯେଉଁଥିରେ କହିପାରିବା ଯେ ସ୍ୱାସ୍ଥ୍ୟ କର୍ମୀମାନଙ୍କୁ ପ୍ରାୟୋରିଟି ଦିଆଯାଉଛି, ଅର୍ଥାତ୍ ଯେଉଁମାନେ ଆମକୁ ନିଜ ଜୀବନ ସହ ଅହରହ ସଂଗ୍ରାମ କରି ଆମକୁ ବଞ୍ଚାଇଛନ୍ତି ଏବଂ କରୋନା କବଳରୁ ମୁକ୍ତି ଦେଇଛନ୍ତି, ସେଇମାନଙ୍କ ପାଇଁ ଏହା ଗୋଟିଏ ସଞ୍ଜୀବନୀ ହୋଇ ଆସୁଛି ଏବଂ ସମଗ୍ର ଭାରତବର୍ଷ ପାଇଁ ଗୋଟିଏ ସଞ୍ଜୀବନୀ ହୋଇ ଆସୁଛି। ଆଉ ଖୁବ୍ ସମୟର ଅପେକ୍ଷା ନିହାତି ଭାବେ ଏ ଅପେକ୍ଷାର ଅନ୍ତ ହେବାକୁ ଯାଉଛି, ଆଉ ମାତ୍ର କେଇ ଘଣ୍ଟାର ସମୟ ରହିଛି। ଏବଂ ଦିବ୍ୟ ଜାଣିବାକୁ ଚାହିଁବ, ଆଜି ଅପରାହ୍ନରେ ଭୁବନେଶ୍ୱରରେ ଆସି ପହଞ୍ଚିବ ଟିକା, ଏବଂ ଭୁବନେଶ୍ୱରରେ ଆସି ପହଞ୍ଚିବା ପରେ ଟିକାକୁ କେଉଁଠାରେ ସଂଗୃହିତ କରି ରଖାଯିବ ଏବଂ ତା ପରବର୍ତ୍ତୀ ସମୟରେ ପ୍ରଥମେ କାହାକୁ ଦିଆଯିବ ଟିକା? ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ ଭୁବନେଶ୍ୱର ବିମାନ ବନ୍ଦର ଆସି ପ୍ରଥମେ ଟିକା ପହଞ୍ଚିବ, ସେଠୁ ସିଧାସଳଖ ଆମର ଯେଉଁ ରହିଛି ରାଜ୍ୟର ଯେଉଁ ଭ୍ୟାକ୍ସିନେସନ ଷ୍ଟୋର ରହିଛି ଭୁବନେଶ୍ୱରର, ଆପଣ ଜାଣିଛନ୍ତି ରାମ ମନ୍ଦିର ପାଖରେ, ଅର୍ଥାତ୍ ଯୋଉଠି ରାଜ୍ୟ ଔଷଧ ନିଗମ ରହିଛି ସେଇଠି ରହିଛି ଆମର, ଆପଣ ଜାଣିଛନ୍ତି ଭ୍ୟାକ୍ସିନେସନ ଷ୍ଟୋର ରାଜ୍ୟର ପ୍ରମୁଖ ଷ୍ଟୋର ରହିଛି, ସେଇଟାକୁ ସିଧାସଳଖ ଆସିବ ଏବଂ ସେଠୁ ପରବର୍ତ୍ତୀ ପର୍ଯ୍ୟାୟରେ ବିଭିନ୍ନ ସ୍ଥାନକୁ ପହଞ୍ଚାଯିବ, ଯେଉଁଟିକୁ ମଧ୍ୟ କ୍ୟାଟେଗୋରି ୱାଇଜ କରାଯାଇଛି। ମୁଁ ଆପଣଙ୍କୁ ପୁରା କ୍ୟାଟେଗୋରି ୱାଇଜ ବୁଝାଇ ଦେଉଛି ଯେ କିଭଳି ଭାବରେ ଟିକା କେଉଁଠାକୁ ଯିବ ଏବଂ କିଭଳି ଏଇ ଟିକା ଲୋକମାନଙ୍କ ପାଖରେ ପହଞ୍ଚିବ। ଆପଣ ଯଦି ପର୍ଯ୍ୟାୟକ୍ରମେ ଦେଖିବେ ଯେ ଆମର ଯେଉଁ ସବୁ ରହିଛି ଭ୍ୟାକ୍ସିନେସନ ରହିଛି ଷ୍ଟୋର ରହିଛି, ଅର୍ଥାତ୍ 29,000ରୁ ଅଧିକ ଷ୍ଟେସନ ସାଇଟ ରହିଛି, ସେଇଟାକୁ ଟିକା ପହଞ୍ଚିବ। ଯୋଉ ମୁଖ୍ୟ ରହିଛି ଭ୍ୟାକ୍ସିନେସନ ଷ୍ଟୋର, ସେଠୁ ଯୋଉ 29,000 ଷ୍ଟେସନ ସାଇଟ ରହିଛି ସେଠି ପହଞ୍ଚେଇବା ପାଇଁ ପାଖାପାଖି 3-4ଟି ପର୍ଯ୍ୟାୟ ଦେଇକରି ଟିକା ଯିବ ଏବଂ ଶେଷରେ ଟିକାକରଣ କେନ୍ଦ୍ରରେ ପହଞ୍ଚିବ। ଏବଂ ତା ସହିତ ଯୋଉ ଅଧିକାରୀମାନେ ରହିଛନ୍ତି, ଯେଉଁମାନେ ତାଲିମ ଦିଆଯାଇଛି, ସେମାନେ ମଧ୍ୟ ପୁରା ପ୍ରସ୍ତୁତ ରହିଛନ୍ତି। ଆପଣ ଦେଖିବେ 32ଟି ଜିଲ୍ଲା ସ୍ତରୀୟ ଟିକାକରଣ ଷ୍ଟୋର ରହିଛି, 9ଟି ଆଞ୍ଚଳିକ ଷ୍ଟୋର ରହିଛି ଏବଂ ସେଇଭଳି ଯଦି ଦେଖିବେ 3,20,000 ଲୋକଙ୍କୁ ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟ ଚିହ୍ନଟ କରାଯାଇଛି। ସ୍ୱାସ୍ଥ୍ୟକର୍ମୀମାନେ ରହିଛନ୍ତି 3,29,000 ପାଖାପାଖି ସ୍ୱାସ୍ଥ୍ୟକର୍ମୀ ଚିହ୍ନଟ କରାଯାଇଛି, କିନ୍ତୁ ଯେହେତୁ ପ୍ରାଥମିକ ପର୍ଯ୍ୟାୟରେ ଫେଜ୍ ୱାଇଜ୍ ଆସୁଛି ଟିକା, ତ ସେ ଦୃଷ୍ଟିକୋଣରୁ ଏଇ ଯୋଉ ଟିକାକରଣ ପ୍ରକ୍ରିୟା ଦୀର୍ଘ ଦିନ ଧରି ଚାଲିବ ଏବଂ ପ୍ରାରମ୍ଭିକ ପର୍ଯ୍ୟାୟରେ କିଛି କିଛି କରି ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦିଆଯିବ। ଯେମିତି ପ୍ରଥମ ପର୍ଯ୍ୟାୟରେ ମୁଁ କହିଲି 40,800 ଡୋଜ୍ ଆସିଛି, ପରବର୍ତ୍ତୀ ସମୟରେ ପୁଣି ଆହୁରି ଡୋଜ୍ ଆସିବ, ଏଭଳି ଭାବରେ ପର୍ଯ୍ୟାୟକ୍ରମେ ଟିକା ଆସିବ ଏବଂ ସ୍ୱାସ୍ଥ୍ୟ କର୍ମୀଙ୍କୁ ଟିକା ଦିଆଯିବ। ପ୍ରଥମ ପର୍ଯ୍ୟାୟ 40,800 ଟିକା ଆସି ପହଞ୍ଚି ସାରିଛି, କିନ୍ତୁ ଇଏ ହେଉଛି ଆଉ କିଛି ସମୟର ଅପେକ୍ଷା ରହିଛି। ଆଜି ଅପରାହ୍ନ 4:20 ଭୁବନେଶ୍ୱର ବିମାନ ବନ୍ଦରରେ ଆସି ଟିକା ପହଞ୍ଚିବ ଏବଂ ସେଠାରୁ ଭ୍ୟାକ୍ସିନେସନ ଷ୍ଟୋରରେ ରଖାଯିବ ଏବଂ ତା ପରବର୍ତ୍ତୀ ସମୟରେ ପର୍ଯ୍ୟାୟକ୍ରମେ ସମସ୍ତଙ୍କୁ ଟିକା ଦିଆଯିବ। ବହୁତ ବହୁତ ଧନ୍ୟବାଦ ଦିବ୍ୟ ଆପଣଙ୍କର ତମାମ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ, ନୟାଗଡ଼ ଯଦୁପୁର ପରୀ ଅପହରଣ ଓ ହତ୍ୟା ମାମଲା ଆଜି ଚାର୍ଜସିଟ୍ ଦାଖଲ କରିବ ଏସ୍ଆଇଟି। ପୂର୍ବ ଶୁଣାଣିରେ ଚାର୍ଜସିଟ୍ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଥିଲା ହାଇକୋର୍ଟ। ଏହାସହ କୋର୍ଟରେ ହୋଇଥିବା ସତ୍ୟପାଠ ଦାଖଲ ଓ ଅନ୍ତରୀଣ ଆବେଦନ ଉପରେ ହୋଇପାରେ ଶୁଣାଣି। ଅରୁଣ ବୋଥ୍ରାଙ୍କ ପୋଲିସ ପାୱାର ନଥିବା ତଥା ବୋଥ୍ରାଙ୍କ ପଲିଗ୍ରାଫ ଟେଷ୍ଟ ପାଇଁ ଆବେଦନ କରାଯାଇଛି, ଏନେଇ ମଧ୍ୟ ଶୁଣାଣି ହୋଇପାରେ। ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ରହିଛନ୍ତି ପ୍ରତିନିଧି ଇମ୍ରାନ ଖାନ। ଇମ୍ରାନ, ବର୍ତ୍ତମାନ ସମୟରେ ଏହି ହତ୍ୟା ଘଟଣାରେ ଅର୍ଥାତ୍ ନୟାଗଡ଼ ଯଦୁପୁର ପରି ଅପହରଣ ଓ ହତ୍ୟା ମାମଲା ଦିନକୁ ଦିନ ଅନ୍ୟ କିଛି ମୋଡ଼କୁ ନେବାରେ ଲାଗିଛି ଏବଂ ବର୍ତ୍ତମାନ ସମୟରେ ଯାହା ଅପଡେଟ୍ ଆସି ପହଞ୍ଚୁଛି, ଆଜି ଚାର୍ଜସିଟ୍ ଦାଖଲ କରିବ ଏସ୍ଆଇଟି, ସମ୍ପୂର୍ଣ୍ଣ ବିବରଣୀ କ'ଣ ରହିଛି, ସବିଶେଷ ତଥ୍ୟ କ'ଣ ରହିଛି? ଦେଖନ୍ତୁ, ବହୁ ଚର୍ଚ୍ଚିତ ନୟାଗଡ଼ ନାବାଳିକା ହତ୍ୟା ଏବଂ ଦୁଷ୍କର୍ମ ମାମଲା ଯେତିକି ବର୍ତ୍ତମାନ ଘନେଇବାରେ ଲାଗିଛି, ଯେହେତୁ ଗୋଟିଏ ପଟେ ଏସ୍ଆଇଟି ତଦନ୍ତ କରିଛି, ଜଣେ ଅଭିଯୁକ୍ତକୁ ମଧ୍ୟ ଗିରଫ କରିଛି, ଅଭିଯୁକ୍ତକୁ ନିଜ ନାବାଳକ ସାବାଳକ ଦର୍ଶାଇ ପାରିଲା ନାହିଁ ବୋଲି ଏସ୍ଆଇଟି ତାକୁ ପୁଣି କୋର୍ଟ ନାବାଳକ ଦର୍ଶକ ତାକୁ ଜୁବିନାଲ ଜଷ୍ଟିସ ତାକୁ ପଠେଇଛନ୍ତି, ଯେଉଁ ଜୁବିନାଲ ଜଷ୍ଟିସ ମାମଲା ଚାଲିଛି। ଅନ୍ୟପଟେ ଯେହେତୁ କୋର୍ଟରେ ମାମଲା ରହିଥିଲା ଏବଂ 2ଟି ପୃଥକ ମାମଲା କୋର୍ଟରେ ଦାଖଲ ହୋଇଥିଲା ଏବଂ ଗୋଟିଏ ପଟେ ଯେହେତୁ ଗତ ମାସ ବା December 24 ଯେଉଁ ମାମଲାର ଶୁଣାଣି କରିକି କୋର୍ଟ ଏସ୍ଆଇଟିକୁ ଯେଉଁ ତଦନ୍ତ ଯାହା କରାଯାଉଛି ଏସ୍ଆଇଟି ପକ୍ଷରୁ, ଯେଉଁ ଷ୍ଟାଟସ ଅପଡେଟ୍ ରହିଛି ପୁରାପୁରି ଭାବରେ ଚାର୍ଜସିଟ୍ ଦାଖଲ କରିବା ପାଇଁ ମଧ୍ୟ ଏସ୍ଆଇଟି ଗତ 24 ଦିନ ନିର୍ଦ୍ଦେଶ ଦେଇଥିଲେ, ଯାହାକି ଆଜି ଏସ୍ଆଇଟି ତାର ଚାର୍ଜସିଟ୍ ଦାଖଲ କରିବ କୋର୍ଟରେ। ଏବଂ ତା ସହିତ ଯୋଉ କହିପାରିବା ଆମେ, ଯୋଉ କୋର୍ଟର ଦୁଇଜଣ ଜଷ୍ଟିସ୍କୁ ନେଇକି, ଦୁଇ ଜଣଙ୍କ ଖଣ୍ଡପୀଠକୁ ନେଇକି ଯୋଉ ମାମଲାର ଶୁଣାଣି ମଧ୍ୟ ହୋଇଥିଲା, ଏବଂ ତା ସହିତ ସେହି ସମୟରେ କୋର୍ଟ ମାମଲାର ଶୁଣାଣି କରିକି ଆଜି ବା January 12 ଏସ୍ଆଇଟିକୁ ଚାର୍ଜସିଟ୍ ଦାଖଲ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ଏବଂ ତା ସହିତ ଆହୁରି 2ଟି ପୃଥକ ପୃଥକ ମାମଲା ରହିଛି, ତା ଉପରେ ମଧ୍ୟ ଶୁଣାଣି ହୋଇପାରେ, ଯାହାକି December 24 ଦିନ ମଧ୍ୟ ହୋଇନଥିଲା।
କୋଟି ରହିଲା ଯିଏକି ଆଇନଜୀବୀ ପଦ୍ମାଳୟ ମହାପାତ୍ର ଜୀ ରହିଛନ୍ତି, ସେ ଯୋଉ ସାନି ସତ୍ୟପାଠ ଦାଖଲ କରିଥିଲେ, ଯେଉଁଥିରେ ଯେତେବେଳେ ବିଧାନସଭାରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ଯେତେବେଳେ ସେ ତାଙ୍କର ଉତ୍ତର ମଧ୍ୟ ରଖିଥିଲେ ଯେ ପରି ସହିତ ଯୋଉ ହତ୍ୟା କରାଯାଇଛି, ଦୁଷ୍କର୍ମ ହୋଇନାହିଁ, କିନ୍ତୁ ଅନ୍ୟପଟେ ଅରୁଣ ବୋଥ ସେଠାରେ କହୁଛନ୍ତି ତାକୁ ଦୁଷ୍କର୍ମ ପରେ ହତ୍ୟା ପରେ ତାକୁ ଦୁଷ୍କର୍ମ କରାଯାଇଛି, ଦୁଇ ଜଣଙ୍କ କଥାରେ ଯୋଉ ତାଳମେଳ ମଧ୍ୟ ରହୁନି, ଅନ୍ୟପଟେ ଯୋଉ ଆପଣ କହିପାରିବେ ଯୋଉ ପୋଷ୍ଟମର୍ଟମ୍ ରିପୋର୍ଟ ଯେତେବେଳେ ଆସି କହିଛନ୍ତି ନାବାଳିକା ସହିତ ଦୁଷ୍କର୍ମ ହୋଇନାହିଁ ବୋଲି ପୋଷ୍ଟମର୍ଟମ୍ ରିପୋର୍ଟ ସ୍ପଷ୍ଟ ହୋଇଥିଲା, ତ ଏଇଭଳି କ୍ଷେତ୍ରରେ ଯେତେବେଳେ ଦୁଇ ଜଣଙ୍କ କଥାରେ ତାଳମେଳ ମଧ୍ୟ ରହୁନି ଏବଂ ତାକୁ ନେଇକି ସେ ଅରୁଣ ବୋଥ୍ରାଙ୍କର ପୋଲିସ ପାୱାର ମଧ୍ୟ ନାହିଁ, ତ ତାହାକୁ ମଧ୍ୟ ସେ ଉଲ୍ଲେଖ କରିଥିଲେ ଏବଂ ତା ସହିତ ସିବିଆଇ ତଦନ୍ତ କରିବା ପାଇଁ ଯୋଉ ଆଇନଜୀବୀ ପଦ୍ମାଳୟ ମହାପାତ୍ର ଯାହା ସତ୍ୟପାଠ ସାନି ସତ୍ୟପାଠ ଦାଖଲ କରିଥିଲେ ତା ଉପରେ ମଧ୍ୟ ଶୁଣାଣି ହେବ। SIT ର ଯୋଉ ତଦନ୍ତ ଚାଲିଛି, SIT ର ତଦନ୍ତକୁ ନେଇ ଗୋଟିଏ ପ୍ରଶ୍ନ ଘେର ସାମ୍ନାକୁ ଆସୁଛି, କାହିଁକି ନା SIT ଟିମ୍ର ମୁଖ୍ୟ ଅରୁଣ ବୋଥ୍ରା ମଧ୍ୟ ଏଠାରେ ତଦନ୍ତ ପରିସରକୁ ଯେମିତିକି ସେ ତଦନ୍ତ କରୁଛନ୍ତି ତାହା ମଧ୍ୟ ପ୍ରଶ୍ନ ଘେରକୁ ଆସୁଛି। କିନ୍ତୁ ଇମ୍ରାନ୍, ଜାଣିବାକୁ ଚାହିଁବୁ ବୋଥ୍ରାଙ୍କର ପଲିଗ୍ରାଫ ଟେଷ୍ଟ ପାଇଁ ମଧ୍ୟ ଆବେଦନ କରାଯାଇଛି, ଏନେଇ ମଧ୍ୟ ଶୁଣାଣି ହୋଇପାରେ ବୋଲି ଯାହା ଆଶା ଆଶଙ୍କା କରାଯାଉଛି, କିନ୍ତୁ ପ୍ରକୃତରେ କ'ଣ ଲାଗୁଛି ଯେ ପଲିଗ୍ରାଫ ଟେଷ୍ଟ ପାଇଁ ଯୋଉ ଆବେଦନ କରାଯାଇଛି ସେଥିରେ କିଭଳି ଶୁଣାଣି କରାଯିବ କି ନାହିଁ, କ'ଣ ଆଶା କରାଯାଇପାରୁଛି? ଦେଖନ୍ତୁ ମାଧୁରୀ, ଆପଣ ଜାଣିଥିବେ ଯେତେବେଳେ ଅରୁଣ ବୋଥ୍ରା ତଦନ୍ତ ଆରମ୍ଭ କଲେ, SIT ମୁଖ୍ୟ ତାଙ୍କୁ କରାଗଲା ଏବଂ ସେ ତଦନ୍ତ ଯେତେବେଳେ ଆରମ୍ଭ କଲେ ଅନେକ ପ୍ରଶ୍ନ ମଧ୍ୟ ଉଠିଲେ, ଅନେକ ରାଜନୈତିକ ଦଳ ପ୍ରଶ୍ନ ଉଠାଇଲେ, ଅନେକ ବରିଷ୍ଠ ଆଇନଜୀବୀ ମାନେ ତାଙ୍କର ତଥ୍ୟ ପ୍ରମାଣ ମଧ୍ୟ ରଖିଲେ, ଅରୁଣ ବୋଥ୍ରା ଯେତେବେଳେ ସାମ୍ବାଦିକ ସମ୍ମିଳନୀ କରିଥିଲେ ସେ ସମୟରେ ମଧ୍ୟ ସେ ଅନେକ କଥା କହୁଥିଲେ ଯାହାକୁ ନେଇକି ଅନେକ ପ୍ରଶ୍ନ ମଧ୍ୟ ଉଠିଥିଲା ଏବଂ ଗୋଟେ ପଟେ ଆପଣ ଜାଣିଥିବେ ବିଧାନସଭାରେ ଗୃହ ରାଷ୍ଟ୍ରମନ୍ତ୍ରୀ ଗୋଟିଏ ଉତ୍ତର ଦେଉଛନ୍ତି, ଅନ୍ୟପଟେ SIT ମୁଖ୍ୟ ଅରୁଣ ବୋଥ୍ରା ଗୋଟିଏ ତାଙ୍କର କଥା କହୁଛନ୍ତି, ଯାହାଦ୍ୱାରା କି ଅନେକ ବିବାଦ ମଧ୍ୟ ଘଟିଥିଲା, ଯାହାକୁ ଆଧାର କରିକି ଭାରତୀୟ ବିକାଶ ପରିଷଦ ପକ୍ଷରୁ କୋର୍ଟରେ ଏକ ଅନ୍ତରୀଣ ଆବେଦନ ମଧ୍ୟ କରାଯାଇଥିଲା, ଯେଉଁଥିରେ ଦର୍ଶାଯାଇଥିଲା ଯେ ଅରୁଣ ବୋଥ୍ରା ଏବଂ ତା ସହିତ ପରୀର ଯେଉଁମାନେ ପୋଷ୍ଟମର୍ଟମ୍ କରିଥିଲେ ଯେଉଁ ଡାକ୍ତରମାନେ ଅଛନ୍ତି, ସେ ଡାକ୍ତରମାନଙ୍କ ସହିତ ଅରୁଣ ବୋଥ୍ରାଙ୍କର ପଲିଗ୍ରାଫ ଟେଷ୍ଟ କରାଯାଉ, ସେମାନେ ପ୍ରକୃତରେ ସତ କହୁଛନ୍ତି ନା ମିଛ କହୁଛନ୍ତି, ତାର ପୁଙ୍ଖାନୁପୁଙ୍ଖ ରହିଥିବା ରିପୋର୍ଟ ସାମ୍ନାକୁ ଆଣିବା ପାଇଁ ମଧ୍ୟ ସେମାନେ କୋର୍ଟରେ ନିବେଦନ କରିଛନ୍ତି ଏବଂ ତା ସହିତ ଯୋଉ ସେମାନେ ତା ସହିତ CBI ତଦନ୍ତ କରିବା ପାଇଁ ମଧ୍ୟ ଉଭୟ ପକ୍ଷରୁ ଦାବି ହୋଇଛି, ଗୋଟିଏ ପଟେ ଆଇନଜୀବୀ ପଦ୍ମାଳୟ ମହାପାତ୍ର ଦାବି କରିଥିଲେ, ଅନ୍ୟପଟେ ଭାରତୀୟ ବିକାଶ ପରିଷଦରୁ ମଧ୍ୟ ଆବେଦନ କରାଯାଇଛି ଯେ ଦୁଇ ଜଣଙ୍କର ଖାସ କରିକି ଯୋଉ ଏହି ମାମଲାର CBI ତଦନ୍ତ ମଧ୍ୟ କରାଯାଉ ଏବଂ ତା ସହିତ ପରୀର ଯୋଉ ତଦନ୍ତ ଯୋଉ ଡାକ୍ତର ଟିମ୍ ଥିଲେ ଯୋଉମାନେ ପରୀର ପୋଷ୍ଟମର୍ଟମ୍ କରିଥିଲେ ଏବଂ ଯୋଉମାନେ ସେଥିରେ ସାମିଲ ଅଛନ୍ତି ସେ ଡାକ୍ତରୀ ଟିମ୍ ସହିତ ଅରୁଣ ବୋଥ୍ରାଙ୍କର ଆଜି ଯୋଉ ପଲିଗ୍ରାଫ ଟେଷ୍ଟ ପାଇଁ ମଧ୍ୟ ସେମାନେ ଆବେଦନ କରିଥିଲେ, ଯାହାର ଆଜି ମଧ୍ୟ ଆଜି ଶୁଣାଣି ହୋଇପାରେ ଏବଂ ନିହାତି ଭାବେ ଅନେକ କିଛି ମାମଲା ରହିଛି ଯୋଉଥିରେ କି ଶୁଣାଣି କରାଯିବ। ଆଜି ଚାର୍ଜସିଟ୍ ଦାଖଲ କରିବ SIT, ଅନ୍ୟପଟେ ପୂର୍ବ ଶୁଣାଣିର ଚାର୍ଜସିଟ୍ ଦାଖଲ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ଅନ୍ୟପଟେ ବୋଥ୍ରାଙ୍କ ପଲିଗ୍ରାଫ ଟେଷ୍ଟ ପାଇଁ ମଧ୍ୟ ଆବେଦନ କରାଯାଇଛି, ଏନେଇ ଆଉ କିଛି ସମୟ ପରେ ମଧ୍ୟ ଶୁଣାଣି ହୋଇପାରେ। ବହୁତ ବହୁତ ଧନ୍ୟବାଦ ଇମ୍ରାନ୍ ଆପଣଙ୍କର ତମାମ ସୂଚନା ପାଇଁ। ନୟାଗଡ଼ ନାବାଳିକା ପାଇଁ ନ୍ୟାୟ ଦାବିରେ ଆନ୍ଦୋଳନକୁ ଓହ୍ଲାଇବ ବିଜେପି ମହିଳା ମୋର୍ଚ୍ଚା। ଆଜିଠାରୁ 15 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ କରିବ ବିଜେପି। 5 ମାସରୁ ଉର୍ଦ୍ଧ୍ୱ ସମୟ ପରିପେ ଯୋଧପୁର ନାବାଳିକା ହତ୍ୟାକାଣ୍ଡକୁ ନେଇ ରହସ୍ୟ ଜାରି ରହିଛି। ଆଜି ଯାଏ ଏହି ରହସ୍ୟ ଉପରୁ ପରଦା ହଟିପାରି ନାହିଁ, ଏପରିକି SIT ତଦନ୍ତ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି ପୀଡ଼ିତାର ବାପା ମା ଓ ବିରୋଧୀ। CBI ତଦନ୍ତ ସହ ମନ୍ତ୍ରୀ ଅରୁଣ ସାହୁଙ୍କ ବହିଷ୍କାର ଦାବି ଜୋର ଧରିଛି। ପରବର୍ତ୍ତୀ ଖବରକୁ, ମହାଙ୍ଗା ଦିବଂଗତ ବିଜେପି ନେତା କୁଳମଣି ବରାଳଙ୍କ ପୁଅ ରମାକାନ୍ତ ବରାଳଙ୍କୁ ମିଳିଛି ହତ୍ୟା ପାଇଁ ଧମକପୂର୍ଣ୍ଣ ଚିଠି। ଗତକାଲି କୁଳମଣିଙ୍କ ଦଶାହ ଥିବାବେଳେ ତାଙ୍କ ଘରେ ଏକ ବେନାମୀ ଚିଠି ପହଞ୍ଚିଛି। ଚିଠିରେ କୁଳମଣିଙ୍କ ପୁଅ ତଥା ସ୍ଥାନୀୟ ଅଞ୍ଚଳର ସମିତି ସଭ୍ୟ ରମାକାନ୍ତଙ୍କୁ ହତ୍ୟା ଧମକ ଦିଆଯାଇଛି। ଡାକ ବିଭାଗର ଏହି ବେନାମୀ ଚିଠି କୁଳମଣିଙ୍କ ଘରେ ଦେଇଥିବାବେଳେ ଏ ସମ୍ପର୍କରେ ମହାଙ୍ଗା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ରମାକାନ୍ତ। ଏଭଳି ସ୍ଥିତିରେ ନିଜ ପରିବାର ପାଇଁ ସୁରକ୍ଷା ଦେବାକୁ ରମାକାନ୍ତ ପୋଲିସକୁ ଅନୁରୋଧ କରିଛନ୍ତି। ସେପଟେ ବିକାଶ ଜେନା ହତ୍ୟାକାଣ୍ଡରେ ଅଭିଯୁକ୍ତଙ୍କୁ ଗିରଫ ନେଇ ଗୃହ ବିଭାଗର ଚିଠିକୁ ଚାପି ଦେଇଛି ପୋଲିସ। ଏଭଳି କିଛି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ବିକାଶଙ୍କ ପତ୍ନୀ। ଗତ 2 ତାରିଖ ରାତିରେ ବିଜେପି ନେତା ତଥା ମହାଙ୍କା ପଞ୍ଚାୟତ ସମିତି ପୂର୍ବତନ ଅଧ୍ୟକ୍ଷ କୁଳମଣି ବରାଳ ଏବଂ ଦିବ୍ୟସିଂ ବରାଳ ଏକ ବାଇକ୍ରେ ଫେରୁଥିବା ବେଳେ ଦୁହିଁଙ୍କୁ ରାସ୍ତାରେ ହତ୍ୟା କରାଯାଇଥିଲା। ଏହି ଘଟଣାରେ କୁଳମଣିଙ୍କ ପୁଅ ରମାକାନ୍ତ ବରାଳଙ୍କ ପକ୍ଷରୁ 14 ଜଣଙ୍କ ନାଁରେ ଏତଲା ଦିଆଯାଇଥିଲା। 2018 ବିକାଶ ଜେନା ହତ୍ୟାକାଣ୍ଡରେ ମୁଖ୍ୟ ଅଭିଯୁକ୍ତ ଥାଇ ଫେରାର ଥିବା ପ୍ରଫୁଲ୍ଲ ବିଶ୍ୱାଳଙ୍କୁ ସେ ଏହି ଘଟଣାରେ ବି ମୁଖ୍ୟ ଅଭିଯୁକ୍ତ ଦର୍ଶାଇଥିଲେ।
ମହଙ୍ଗା ଡବଲ ମର୍ଡର ଘଟଣାରେ ବିବାଦକୁ ଆସିଛନ୍ତି ମନ୍ତ୍ରୀ ପ୍ରତାପ ଜେନା ଓ ତାଙ୍କ ପିଏ ବାପି ବିଶାଳ। ମନ୍ତ୍ରୀ ପ୍ରତାପ ଜେନାଙ୍କୁ ତୁରନ୍ତ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିବା ସହ ତାଙ୍କୁ ତଦନ୍ତ ପରିସରଭୁକ୍ତ କରିବା ପାଇଁ ବିରୋଧୀ ଦାବି କରୁଥିଲେ ମଧ୍ୟ ତାଙ୍କ ପାଖ ମାଡ଼ିପାରୁନି ରାଜ୍ୟ ପୁଲିସ। ସେମାନେ ଡିଜିପି ଦେଇଥିବା ପ୍ରତିଶ୍ରୁତିର ତିନି ଦିନ ପରେ ପ୍ରତାପଙ୍କ ରାଇଟ୍ ହ୍ୟାଣ୍ଡ ଭିକାରୀ ସ୍ୱାଇଁଙ୍କୁ ପୋଲିସ ରାଉରକେଲାରୁ ଗିରଫ କରିଥିବା ସୂଚନା ମିଳିଛି। ତେବେ ମନ୍ତ୍ରୀ ପ୍ରତାପ ଜେନା କେବେ ତଦନ୍ତ ପରିସରଭୁକ୍ତ ହେବେ ତାକୁ ନେଇ ଉଠିଛି ପ୍ରଶ୍ନ। ଡିଜି ମହୋଦୟ, 13 ଜଣଙ୍କ ନାଁରେ ଏଫଆଇଆର ଦିଆଯାଇଛି। 13 ନମ୍ବର ଲିଷ୍ଟରେ ଯୋଉ ମୁତାଲା ଅଛନ୍ତି ସେକୁ ସେଇ ଲୋକକୁ ଗିରଫ କରିବା ଦରକାର। 13 ନମ୍ବର ମୁତାଲା କିଏ? ମହଙ୍ଗା ଡବଲ ମର୍ଡର ଏତଲାରେ 13 ନମ୍ବର ଅଭିଯୁକ୍ତ ମନ୍ତ୍ରୀ ପ୍ରତାପ ଜେନା। ରାଜ୍ୟ ସରକାରଙ୍କ ବରିଷ୍ଠ କ୍ୟାବିନେଟ୍ ମନ୍ତ୍ରୀଙ୍କ ନାଁରେ ଦଫା 302 ଭଳି ସଙ୍ଗୀନ ଅଭିଯୋଗ। କେବଳ ମନ୍ତ୍ରୀ ପ୍ରତାପ ଜେନା ନୁହନ୍ତି, ତାଙ୍କ ପିଏ ବାପି ବିଶାଳ, ତାଙ୍କର ରାଇଟ୍ ହ୍ୟାଣ୍ଡ ଭିକାରୀ ସ୍ୱାଇଁ ଓ ବାମ ହାତ କୁହାଯାଉଥିବା ସ୍ଥାନୀୟ ସରପଞ୍ଚଙ୍କ ସ୍ୱାମୀ ଏଥିରେ ସମ୍ପୃକ୍ତି ଥିବାର ଆସିଛି। ପ୍ରତାପଙ୍କ ରାଇଟ୍ ହ୍ୟାଣ୍ଡ କୁହାଯାଉଥିବା ପୂର୍ବତନ ବ୍ଲକ ଚେୟାରମ୍ୟାନ ତଥା ମହଙ୍ଗା ବିଜେଡିର ହେଭିୱେଟ୍ ଭିକାରୀ ସ୍ୱାଇଁଙ୍କୁ ପୋଲିସ ଗିରଫ କରିଥିବା ସୂଚନା ମିଳିଛି। ସେପଟେ ଏହି ପ୍ରସଙ୍ଗରେ ଖୋଦ ମନ୍ତ୍ରୀ ପ୍ରତାପ ଜେନା କେବେ ତଦନ୍ତ ପରିସରଭୁକ୍ତ ହେବେ ତାହାକୁ ନେଇ ପ୍ରଶ୍ନ ଉଠାଇଛି କଂଗ୍ରେସ। ସେପଟେ ମନ୍ତ୍ରୀ ପ୍ରତାପ ଜେନା ପୂର୍ବରୁ କହିଛନ୍ତି ଯେଉଁମାନଙ୍କ ନାଁରେ ଅଭିଯୋଗ ଅଛି ସେମାନେ ଘଟଣା ପୂର୍ବରୁ ତାଙ୍କୁ ସାକ୍ଷାତ କରିଛନ୍ତି। ବିଜେପିର ଅଭିଯୋଗ, ପ୍ରଥମେ ମନ୍ତ୍ରୀଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିବା ସହ ତାଙ୍କୁ ତଦନ୍ତ ପରିସରକୁ ଆଣିବାର ଆବଶ୍ୟକତା ରହିଛି। ହଉଛି କାହିଁକି ବିକାଶ ଜେନାଙ୍କ କେସରେ ଯୋଉ କେସ ହେଲା ସେଠି ଯୋଉମାନେ ଆସାମୀ, ଯୋଉମାନଙ୍କ ନାଁରେ ଏଫଆଇଆର ହେଇଛି, ଯୋଉମାନଙ୍କ ନାଁରେ ୱାରେଣ୍ଟ ହେଇଛି ଏବଂ ଏମାନଙ୍କ ମୃତ୍ୟୁକାଳୀନ କଥାବେଳେ ଯୋଉ 2 ଜଣଙ୍କ ନାଁ କହିଛନ୍ତି ସେମାନଙ୍କୁ ପୋଲିସ ଧରୁନାହିଁ। ଏବଂ ଯୋଉମାନଙ୍କ ନାଁରେ 2018 ଏଫଆଇଆର ହେଇଥିଲା, ଯାହାଙ୍କ ନାଁରେ ୱାରେଣ୍ଟ ଅଛି, ସେମାନେ ମନ୍ତ୍ରୀଙ୍କ ମହାଶୟଙ୍କ ପେଣ୍ଡାଲରେ ଯାଇକି ବସିକି ମିଟିଂ କରୁଛନ୍ତି, ତେଣୁ ସନ୍ଦେହଟା ହେବନି। ବଡ଼ କଥା ନୁହେଁ, ସେମାନେ ଯାହାଙ୍କ ବିରୁଦ୍ଧରେ ଅଭିଯୋଗ ଆଣୁଛନ୍ତି ସେ ଜଣେ ସରପଞ୍ଚଙ୍କ ହଜବ୍ୟାଣ୍ଡ, ସେ ସରପଞ୍ଚଙ୍କ ହଜବ୍ୟାଣ୍ଡ, ତେଣୁକରି ସେ ମୋ ସହିତ ଭେଟିଛନ୍ତି, ମୋତେ ଦେଖା କରିଛନ୍ତି, କିନ୍ତୁ ଯାହା ହେଇଛି ଘଟଣା ପୂର୍ବରୁ ଏତଲା ତାଲିକାରେ ସେମାନେ ତୁରନ୍ତ ଧରାପଡ଼ିବେ କେମିତି ସେ ବ୍ୟବସ୍ଥା ମୁଁ କରିବି। ମନ୍ତ୍ରୀଙ୍କ ନାଁ ତ ନିଜେ ତା ଭିତରେ ଅଛି, ସିଏ ନୈତିକତା ଦୃଷ୍ଟିରୁ ଆଗ ପ୍ରଥମେ ତାଙ୍କ ମନ୍ତ୍ରୀ ପଦରୁ ଇସ୍ତଫା ଦିଅନ୍ତୁ। ଇଏ ଆମ ମହଙ୍ଗା ଡବଲ ମର୍ଡର ଘଟଣାରେ ପ୍ରଥମରୁ ବିବାଦକୁ ଆସିଛି ମନ୍ତ୍ରୀ ପ୍ରତାପ ଜେନାଙ୍କ ସରକାରୀ କ୍ୱାର୍ଟର। ଖୋଦ ମନ୍ତ୍ରୀ ପ୍ରତାପ ଜେନା ତାଙ୍କ ପିଏ ବାପି ବିଶାଳଙ୍କ ଜରିଆରେ ଏପରି ଷଡ଼ଯନ୍ତ୍ର କରିଥିବା ମୃତ କୁଳମଣି ବରାଳ ଓ ଦିବ୍ୟ ସିଂ ବରାଳଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେଣୁ ପିଏ ବାପି ବିଶାଳଙ୍କ ମୋବାଇଲ କଲ୍ ଯାଞ୍ଚ କରିବା ସହ ମନ୍ତ୍ରୀଙ୍କ ଘରର ସିସିଟିଭି ଯାଞ୍ଚ କରିବାକୁ ପରିବାର ଲୋକେ ଦାବି କରିଛନ୍ତି। ସେପଟେ ସବୁ ଘଟଣା ମନ୍ତ୍ରୀଙ୍କ ଛତ୍ର ଛାୟା ତଳେ ହୋଇଥିବାର ଆସିଛି ଅଭିଯୋଗ। ଏଥିଲାଗି ଆମର ବିଧାୟକ ହିଁ ପ୍ରକୃତ ଦୋଷୀ ପ୍ରତାପ ଜେନା, ତାଙ୍କ ଗୋଷ୍ଠୀ, ତାକୁ ସିଏ ହିଁ ସବୁ ଯେତିକ ମର୍ଡର ହଉଛି ତାଙ୍କ ମାଧ୍ୟମରେ ହିଁ ହଉଛି। ଆଜ୍ଞା ଦୋଷୀ ବା ଦୋଷୀ ତାଙ୍କ ଘରେ ଲୁଚିକି ରହିଛନ୍ତି, ତାଙ୍କ ଫୋନ, ତାଙ୍କ ଯୋଉ ବାପି ବିଶାଳ ଯୋଉ ପିଅ ଅଛି ତା ଫୋନ ଟ୍ୟାପିଂ ହଉ, ଫୋନ ସବୁ କଥା ଆଜ୍ଞା ଆସିବ। ଛତ୍ର ଛାତ୍ରରେ କାମ କରୁଛନ୍ତି ମନ୍ତ୍ରୀ, ଏକଥା ସବୁ ଜାଣିଛନ୍ତି ମନ୍ତ୍ରୀ, ନିଜ ଜାଣିଛନ୍ତି ଏବଂ ତାର ସୁରକ୍ଷା ଦଉଛନ୍ତି ଥାନା ମାଧ୍ୟମରେ। ରାଜ୍ୟ ସରକାରଙ୍କ ବରିଷ୍ଠ କ୍ୟାବିନେଟ୍ ମନ୍ତ୍ରୀ ପ୍ରତାପ ଜେନା ପାୱାର କରିଡର୍ର ପାୱାରଫୁଲ ଲିଡର, ଆଇନ, ନଗର ଉନ୍ନୟନ ଓ ପଞ୍ଚାୟତ ରାଜ ଭଳି ତିନୋଟି ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଭାବେ ସେ ରହିଛନ୍ତି ମନ୍ତ୍ରିମଣ୍ଡଳରେ। ହେଲେ ତାଙ୍କ ବିରୋଧରେ ହତ୍ୟା ଷଡ଼ଯନ୍ତ୍ର ଭଳି ସଙ୍କୀର୍ଣ୍ଣ ଅଭିଯୋଗ ଆସିଥିବା ବେଳେ ପୋଲିସ ତାଙ୍କୁ ଜେରା କରିବ ତ ଏହାକୁ ନେଇ ଉଠିଛି ପ୍ରଶ୍ନ। ମହଙ୍ଗାରୁ ଶିବାନୀ ସାହୁ, ଇମ୍ରାନ ଖାନଙ୍କ ସହ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତି ଓ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍। ଓଲଟପୁର ଗସ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୁଶ୍ରୋତ୍ର ସ୍ୱାସ୍ଥ୍ୟ ସହାୟତା କେନ୍ଦ୍ରର ଉଦ୍ଘାଟନ କରିବେ କେନ୍ଦ୍ରମନ୍ତ୍ରୀ। ତେବେ କଟକ ଜିଲ୍ଲା ଓଲଟପୁର ସ୍ଥିତ ଉତ୍କଳ ବିପନ୍ନ ସହାୟତା ସମିତିଠାରେ ନିର୍ମିତ ନୂତନ ଅଟ୍ଟାଳିକାର ଉଦ୍ଘାଟନ କରିବେ ଧର୍ମେନ୍ଦ୍ର ପ୍ରଧାନ। ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ରହିଛନ୍ତି ପ୍ରତିନିଧି ପ୍ରଦୀପ୍ତ ମହାପାତ୍ର। ପ୍ରଦୀପ୍ତ, ଜାଣିବାକୁ ଚାହିଁବେ ଏହି କାର୍ଯ୍ୟକ୍ରମର ନିର୍ଦ୍ଧାରିତ ସମୟ କେତେବେଳେ ରହିଛି ଏବଂ ମନ୍ତ୍ରୀଙ୍କର ପହଞ୍ଚିବାର ସମୟ କ'ଣ ରହିଛି? ନିଶ୍ଚିତ ଭାବରେ ମାଧୁରୀ, ଆପଣ ଯୋଉ
ଆଉ କିଛି ସମୟ ପରେ ଅର୍ଥାତ 10:30 କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ବିସ୍ତୃତ ସ୍ୱାର୍ଥ ସହାୟତା କେନ୍ଦ୍ରର ଆଜି ଉଦ୍ଘାଟନ ହେବ ଏବଂ ତା ସହିତ ଯାହା ଆପଣ କହୁଥିଲେ ଯେ ଉତ୍କଳ ବିପନ୍ନ ସହାୟତା ସମିତି ଯେଉଁ ଆନୁକୂଲ୍ୟରେ ଏହି ନୂତନ ଅଟ୍ଟାଳିକାଟି ଉଦ୍ଘାଟନ ହେବ ଏବଂ ଏଥିରେ ବିଶେଷ କରି ଯେଉଁ ଗରିବ ଅବହେଳିତ ନିଷ୍ପେଷିତ ଲୋକମାନେ ରହିଛନ୍ତି ଯେଉଁମାନଙ୍କୁ ସଠିକ୍ ଭାବେ ସ୍ୱାସ୍ଥ୍ୟ ସେବା ବିଭିନ୍ନ ଡାକ୍ତରଖାନା ହେଉ ବା ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ର ହେଉ ସେଠାରେ ମିଳିନଥାଏ ସେମାନଙ୍କୁ ଏଠାରେ ରହିବାଠାରୁ ଆରମ୍ଭ କରିକି ସେମାନଙ୍କର ଯେଉଁ ଖାଇବା ପିଇବା ପର୍ଯ୍ୟନ୍ତ ମଧ୍ୟ ବନ୍ଦୋବସ୍ତ କରାଯାଇଛି ପାଖାପାଖି ଯେଉଁ 46 ବେଡ୍ର ମଧ୍ୟ ଏଠାରେ ବ୍ୟବସ୍ଥା କରାଯାଇଛି ଏବଂ ଏଠାରେ ମଧ୍ୟ କେନ୍ଦ୍ରମନ୍ତ୍ରୀଙ୍କ ସହିତ ଯିଏ ରହିଛନ୍ତି ରାଷ୍ଟ୍ର ସ୍ୱୟଂସେବକ ସଂଘର ଯିଏ ରହିଛନ୍ତି ତାଙ୍କର ଯେଉଁ ସେବା ପ୍ରମୁଖ ଯିଏ ରହିଛନ୍ତି ଅଭୟଙ୍କର ସିଏ ମଧ୍ୟ ଏଠାରେ ଉପସ୍ଥିତ ରହିବେ ଏହି କାର୍ଯ୍ୟକ୍ରମରେ ଏବଂ ଏହି ଅଟ୍ଟାଳିକାର ଉଦ୍ଘାଟନ ହେବ ଏବଂ ଯେମିତି ଆପଣ ମଧ୍ୟ ଜାଣିଛନ୍ତି ଯେ ପୂର୍ବରୁ ଯେତେବେଳେ ବି ଓଡ଼ିଶାରେ ବିଭିନ୍ନ ବିପତ୍ତି ଆସିଥାଏ ପ୍ରାକୃତିକ ବିପର୍ଯ୍ୟୟ ଆସିଥାଏ ଆମେ ଯେଉଁ ମହାବାତ୍ୟା କଥା କହିବା ବା ଫନି ବାତ୍ୟା କଥା କହିବା ବନ୍ୟା କଥା କହିବା ସବୁ ସମୟରେ ଉତ୍କଳ ବିପନ୍ନ ସହାୟତା ଯେଉଁ ସମିତି ରହିଛି ତା'ର ଯେଉଁ ସଦସ୍ୟମାନେ ରହିଛନ୍ତି ସେମାନେ ବିଭିନ୍ନ ଜାଗାକୁ ଯାଇଥାନ୍ତି ଏବଂ କ୍ୟାମ୍ପ ଲଗାଇଥାନ୍ତି ଏବଂ ଯେଉଁମାନେ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥାନ୍ତି ଯେଉଁ ଲୋକମାନେ ସେମାନଙ୍କୁ ଯେଉଁ ରିଲିଫ୍ ଯୋଗାଇବାଠାରୁ ଆରମ୍ଭ କରିକି ସେମାନଙ୍କୁ ଉଦ୍ଧାର କରିବା ଏବଂ ବିଶେଷ କରି ଆମେ ଯଦି ଦେଖିବା ଯେତେବେଳେ ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପୁରୀଠାରୁ ହୋଇଥାଏ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ହୋଇଥାଏ ସେ ସମୟରେ ମଧ୍ୟ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତଙ୍କ ସମାଗମ ହୋଇଥାଏ ସେଠାରେ ମଧ୍ୟ ସେବା ପ୍ରଦାନ କରିଥାନ୍ତି ଉତ୍କଳ ବିପନ୍ନ ସହାୟତା ସମିତିର ଯେଉଁ ସଦସ୍ୟମାନେ ରହିଛନ୍ତି ସେମାନେ ସେବା ପ୍ରଦାନ କରିଥାନ୍ତି ଏବଂ ଯେଉଁ ଏଠାରେ ରୋଗୀମାନେ ରହିବେ ତାଙ୍କ ସହିତ ଯେଉଁ ଆଟେଣ୍ଡାଣ୍ଟମାନେ ମଧ୍ୟ ରହିବେ ସେମାନଙ୍କ ପାଇଁ ମଧ୍ୟ ଏଠାରେ ବ୍ୟବସ୍ଥା ରହିଛି ଏବଂ କିପରି ଭାବେ ସେମାନଙ୍କୁ ସଠିକ୍ ଭାବେ ସ୍ୱାସ୍ଥ୍ୟ ସେବା ମିଳିପାରିବ ତା ସହିତ ସେମାନେ ସୁସ୍ଥ ହୋଇକି ଘରକୁ ଫେରିପାରିବେ ସେ ନେଇ ସମସ୍ତ ବନ୍ଦୋବସ୍ତ ଏବଂ ସମସ୍ତ ସୁବିଧା ସୁଯୋଗ ଏଠାରେ ଯୋଗାଇ ଦିଆଯାଉଛି ମାଧୁରୀ ବହୁତ ବହୁତ ଧନ୍ୟବାଦ ପ୍ରଦୀପ୍ତ ଆପଣଙ୍କର ତମାମ ସୂଚନା ପାଇଁ ତେବେ ଉଲ୍ଟପୁର ଗସ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଉ କିଛି ସମୟ ପରେ ସେଠାରେ ପହଞ୍ଚିବେ ଅର୍ଥାତ 10:30 ଏହି କାର୍ଯ୍ୟକ୍ରମର ନିର୍ଦ୍ଧାରିତ ସମୟ ରହିଛି ଆସିବା ପରବର୍ତ୍ତୀ ଖବରକୁ ଗଞ୍ଜାମ ପାତ୍ରପୁର ଜରଡ଼ା ଥାନା ଆମ୍ବପୁର ପଞ୍ଚାୟତ ମହାଦେବପୁରରେ ହତ୍ୟାକାଣ୍ଡ ଦିନ ଦୁଇ ପ୍ରହରରେ ବୃଦ୍ଧାଙ୍କୁ ହତ୍ୟା କରି ସୁନା ଗହଣା ଲୁଟ୍ କରାଯାଇଛି ମୃତକ ଜରଙ୍କ ମୁକ୍ତା ପ୍ରଧାନ ବୋଲି ଜଣାପଡ଼ିଛି ହତ୍ୟାକାଣ୍ଡର କାରଣ ଜଣାପଡ଼ିନଥିଲେ ମଧ୍ୟ ଲୁଟ୍ ଉଦ୍ଦେଶ୍ୟରେ ନିର୍ମମ ଭାବେ ହତ୍ୟା କରାଯାଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ମୃତ ମୁକ୍ତାଙ୍କ ସ୍ୱାମୀ ଦୀର୍ଘ ବର୍ଷ ହେଲା ମୃତ୍ୟୁବରଣ କରିଥିବା ବେଳେ ବଡ଼ ପୁଅ ଗାଁର ଅନ୍ୟ ଘରେ ରହୁଛନ୍ତି ସାନ ପୁଅ ସମ୍ବଲପୁରରେ ରହୁଛନ୍ତି ବହୁ ଚାରିଦିନ ହେବ ନିଜ ବାପ ଘରକୁ ଯାଇଥିବା ବେଳେ କେହି ନଥିବାର ସୁଯୋଗ ନେଇ ଦୁର୍ବୃତ୍ତ ବୃଦ୍ଧାଙ୍କୁ ହତ୍ୟା କରି ଲୁଟ୍ କରିଛନ୍ତି ଗ୍ରାମବାସୀଙ୍କଠାରୁ ସୂଚନା ପାଇବା ପରେ ତଦନ୍ତ ଚଳାଇଛି ଜରଡ଼ା ପୋଲିସ ସମୟ ସରିଛି ବୁଲେଟିନ କୋଇଠି ରଖୁଛି ଅଧିକ ଖବର ପାଇଁ ଦେଖୁଥାନ୍ତୁ ଅର୍ଗସ ନ୍ୟୁଜ୍ ନମସ୍କାର